ମାଟିକୁ ଛୁଇଁଛି ନୂଆ ଲାଲ ପ୍ରଜାତିର ଚାମୁରୁଳ। ଗଛ ସାରା ବୋଝେଇ ହୋଇଛି ଲାଲ ଲାଲ ବିଦେଶୀ ଚେରି। ଡାଳିମ୍ବ ଆମ୍ବ ପିଜୁଳିର ନୂଆ କିସମ ସହିତ ଲାଲ ଧଳା ହଳଦିଆ ଓ ଗୋଲାପୀ ଓ ବାଇଗଣୀ ରଙ୍ଗର ଫୁଲର ପସରା ଦେଖିବାକୁ ମିଳୁଛି। ରାଜଧାନୀ ଉପକଣ୍ଠ ନଖରା ଜନ୍ମଞ୍ଜୟପୁର ଗାଁର ଶିକ୍ଷିତ ଯୁବକ ପ୍ରଭାସ ମଙ୍ଗରାଜ କଟକ ବାରଙ୍ଗ ବ୍ଲକର ସିଂହଳଠାରେ ନର୍ସରୀ ଓ ଫାର୍ମ ଜରିଆରେ ଟାଙ୍ଗରା ଜମିକୁ ଦେଇଛନ୍ତି ଏଭଳି ରୂପ। ଅନ୍ୟ ଚାରିଜଣ ଶ୍ରମିକଙ୍କ ସହିତ ମିଶି ପ୍ରଭାସ ମଙ୍ଗରାଜ ଏଠାରେ କରୁଛନ୍ତି ନାନା ପ୍ରକାର ବୃକ୍ଷରୋପଣର ନୂଆ ନୂଆ ପରୀକ୍ଷା। ବିଭିନ୍ନ ଜଳବାୟୁରେ ବଢ଼ୁଥିବା ବଛାପଛା ପ୍ରଜାତିର ଚାରା ଓ ବିହନ ସଂଗ୍ରହ କରି ସେ ଏଠାରେ ଯତ୍ନର ସହିତ ବଢ଼ାଇଛନ୍ତି। ଗଛକୁ ଭଲ ପାଉଥିବା ବଡ଼ ଏକ ହୃଦୟ ତାଙ୍କର ଥିବାରୁ ପଡ଼ିଆ ଜମି ସବୁଜିମାରେ ରୂପାନ୍ତରିତ ହୋଇଛି। ଏଠାରେ ମାଳତୀ ମନ୍ଦାର ଗୋଲାପ ଭଳି ଅନେକ ପ୍ରକାରର ଫୁଲ ଦେଖିବାକୁ ମିଳିଥିବା ବେଳେ ଆମ୍ବ ଡାଳିମ୍ବ ପିଜୁଳି କଦଳୀ କରମଙ୍ଗା ଷ୍ଟ୍ରବେରୀ ଲାଲ ଜାମରୋଳ ଡ୍ରାଗନ୍ ଫ୍ରୁଟ୍ ଭଳି ବିଦେଶୀ ଫଳ ଲାଗିଥିବା ଦେଖିବାକୁ ମିଳିଛି। ପ୍ରଭାସ ବାବୁଙ୍କ ବ୍ୟକ୍ତିଗତ ରୁଚି ଓ ଆଗ୍ରହ ରହିଥିବାରୁ ଓଡ଼ିଶା ମାଟିରେ ହେଉନଥିବା ଅନେକ ପ୍ରକାରର ଫୁଲ ଫଳ ଚାରା ଏଠାରେ ବେଶ୍ ଭଲ ଭାବେ ବଢ଼ିଛି। ପିଲାଟି ଦିନରୁ ପ୍ରକୃତି ପ୍ରେମରେ ବନ୍ଧା ପ୍ରଭାସ ବାବୁ କହନ୍ତି 1985-86 ମସିହାରୁ ଗଛ ଲଗାଇବା ଆରମ୍ଭ କରିଥିଲେ। ସେତେବେଳକୁ ନର୍ସରୀ ନଥିଲା, ପଲିଥିନ ଜରିରେ ଚାରା ସୃଷ୍ଟି କରି ଅନ୍ୟକୁ ବାଣ୍ଟିବା ନିଶା କିନ୍ତୁ ଥିଲା। ଏବେ ଏଠାରେ ଥାଇ ସୋୟାବିନ୍ ପ୍ରଜାତିର ପିଜୁଳି ଲାଲ ଚେରି ଆଉ ବିଭିନ୍ନ ପ୍ରଜାତିର ଆପେଲ ସଫଳତାର ସହିତ ବିକଶିତ କରାଯାଇଛି। ମୋ ପାଖେ ବାହାରର ଥାଇଲାଣ୍ଡର ଥାଇ 7 ଗୁଆଭା ଅଛି, ଆଉ ଚେରି ବି ଗୋଟେ ବାହାରର ଅଛି, ଆଉ ଆମର ଥାଇ ପିଙ୍କ ବି ଗୋଟେ ପିଜୁଳି ଅଛି, ଆପେଲ୍ ଗୋଟେ ରହିଛି, ଆଉ ଏବେ ହରିମନ 99 HR 99 ଦୁଇ ତିନିଟା ଭେରାଇଟି ଅଛି, ସେ ବି ଏଠି ଆମର ଫୁଟିଂ ଆସିଗଲାଣି, ଆପଣ ଦେଖିଥିବେ ଫଳିଲାଣି ଏମିତି। ଆଉ କାଶ୍ମୀର ଆପେଲ୍ ବେରି ସିଏ ଫଳୁଛି, ୱାକ୍ସ ଆପେଲ୍ ଆଉ ମାଲୟ ଆପେଲ୍ ସିଏ, ଆଉ ଜାମୁରଲ ବି ଗୋଟେ ଆମର ଜାମୁ ଗୋଟେ ଥାଇର ଜାମୁ ହ୍ୱାଇଟ୍, ଯେଉଁ ଆପଣଙ୍କର ସେମ୍ ଟେଷ୍ଟ ପାଇବେ କିନ୍ତୁ ତା କଲର୍ ହେଉଛି ହ୍ୱାଇଟ୍, ଆମର ଏଇଟା ବ୍ଲାକ୍ ବେରି ଯେଉଁଟାକ କଳା ରହୁଛି ଏଇଟା କିନ୍ତୁ ସେମ୍ ଟେଷ୍ଟର ହ୍ୱାଇଟ୍ ସିଏ ରହୁଛି। ନାଗପୁର ଅରେଞ୍ଜ ଅଛି, ଇଭିନ୍ ଆମର ଅଲଗା ଷ୍ଟେଟ୍ରେ ଯେଉଁ ଯେଉଁ ଫଳ ହୁଏ ଯେଉଁଟା ଓଡ଼ିଶାରେ ହେଉନି ସେସବୁ ଜିନିଷ ଆମେ ଏଠି କଲୁଣି, ସେଇଟା ସକ୍ସେସ୍ ହେଉଛି। ପ୍ରଭାସ ବାବୁଙ୍କ ଏହି ପ୍ରକୃତି ବିଦ୍ୟାଳୟ ସୃଷ୍ଟି କରିଛି ଶିକ୍ଷାତ୍ମକ ପରିବେଶ। ବିହନରୁ ଚାରା ସୃଷ୍ଟି, ସେଗୁଡ଼ିକର ଯତ୍ନ ଓ ରୋପଣ କୌଶଳ ବାବଦରେ ଏଠାରୁ ମିଳିପାରୁଛି ଶିକ୍ଷା ସାଙ୍ଗକୁ ସଚେତନତା। ଏହାର ପରିସର ଭିତରେ କେଉଁଠି ଗଛଗୁଡ଼ିକ ଶାଖା ପ୍ରଶାଖା ମେଲାଇ ଫଳ ପ୍ରଦାନରେ ସକ୍ଷମ ହୋଇଛି ତ କେଉଁଠି ପ୍ରସ୍ତୁତ ହୋଇଛି ଚାରାର ଶଯ୍ୟା। ପଡ଼ିଆ ଜମିରେ କମ୍ କଷ୍ଟରେ ଓ ସ୍ୱଳ୍ପ ଖର୍ଚ୍ଚରେ ଗଛ ସୃଷ୍ଟି ପାଇଁ ଏଠାରେ ତିଆରି ହେଉଛି ବିହନ ପିଣ୍ଡୁଳା ବା ସିଡ୍ସ ବଲ୍। ବାଲି ମାଟି ଓ ଖତ ସହିତ ବିହନ ଗୋଳାଇ କରାଯାଉଛି ପେଣ୍ଡୁ ବା ବଲ୍। ଏହାକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ତିଆରି ଓ ନିକ୍ଷେପ କରାଇ ଦ୍ରୁତ ବନୀକରଣ କରିବାରେ ପ୍ରଭାସଙ୍କ ରହିଛି ଯୋଗଦାନ। ପ୍ରଭାସ କହନ୍ତି ଆଗକୁ ରଜ ସାବିତ୍ରୀରେ ଘରକୁ ଫଳ ଆସିବ, ଏହାର ମଞ୍ଜି ରଖି ଆମକୁ ଦେଲେ ଆମେ ଚାରା ତିଆରି କରି ପ୍ରକୃତିକୁ ଫେରାଇବୁ। ଏଠାରେ କାମ କରୁଥିବା ବିଦ୍ୟାଧର ଧରୁଆ କହନ୍ତି ମୁଁ ଏଠାରେ ଗଛ ଲଗାଉଛି, ବିହନ ପେଣ୍ଡୁ କରି ଗୋଟିଏ ମଞ୍ଜିରୁ 10 ଗଛ ସୃଷ୍ଟି ପାଇଁ ସହାୟକ ହେଉଛି। ବର୍ତ୍ତମାନ ରଜ ଆଉ ସାବିତ୍ରୀ ଆସୁଛି, ଆପଣମାନେ ଦୟାକରି ସବୁ ମଞ୍ଜିଗୁଡ଼ା ଯେଉଁ ଫୋପାଣନ୍ତିନି, ସମସ୍ତଙ୍କ ଘରକୁ ପ୍ରାୟ ପଣସ ଆସିବ, ଆମ୍ବଟା ରହିଲା ଆମ୍ବ ଆସିଲା, ଆଚ୍ଛା କିଏ ଜାମୁ ଲିଚୁ ଏମିତି ସବୁ ମଞ୍ଜି ଆସିବ। ଆଗରୁ ମୁଁ ଏଗୁଡ଼ା ସବୁ ପାଉନଥିଲି, ଏବେ ସବୁ ବନ୍ଧୁମାନଙ୍କୁ ଯାହା ସାଙ୍ଗେ କଣ୍ଟାକ୍ଟ ଅଛି ସେମାନଙ୍କୁ କହୁଛି ମୋତେ ଦିଅନ୍ତୁ, ଆମେ ଏଠି ଗଛ କରି ଗଛ ବି ମୁଁ ବହୁତ ଅର୍ଗାନାଇଜେସନ୍କୁ ଦେଉଛି। ମୁଁ ଗଛ ଲଗାଉଛି, ଗଛ କଲମି କରୁଛି, ତା'ପରେ ଗୋଟିଏ ଗଛକୁ 10 ଗଛ କରିଛି, ତା'ପରେ ଚାରା ବାହାର କରିଛି, ଗଛରେ ପାଣି ଦେଉଛି, ତା ଦେହରେ ଖାଦ୍ୟ ଦେଉଛି, ଯେଉଁ ପନିପରିବା ଖତ ଦେଉଛି, ତା'ପରେ ସବୁ ଇଏ ଗୋଲାପ ଆମ୍ବ ଲେମ୍ବୁ ସେପଟା ଏସବୁ କଲମି କରୁଛି, ତାକୁ ପାଣି ଦେଉଛି, ତା'ପରେ ଇଏ ସବୁ ପଟିଙ୍ଗ କରିକି ମୁଁ ସିଡ୍ ବଲ୍ ତିଆରି କରୁଛି, ତାକୁ ଯୁଆଡ଼େ ଗଲେ ନେଇକି ଯାଉଛି, ଯେଉଁ ନାଳ କର ଯେଉଁ ଏମିତି ନାଳବନ୍ଧ ମଶାଣି ଯେଉଁ ପାହାଡ଼ କର ଏମିତି ମନ୍ଦିର ପଛ ଏ କର କରରେ ତାକୁ ଦେଉଛି। ଓଡ଼ିଶା ମାଟିରେ ନୂଆ ପ୍ରଜାତିର ଗଛ ଉତାରୁଥିବା ପ୍ରଭାସ ମଙ୍ଗରାଜ ବିହନ ପେଣ୍ଡୁ ଫିଙ୍ଗି ବନୀକରଣରେ ସୃଷ୍ଟି କରିଛନ୍ତି ଅନନ୍ୟ ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।